ନମସ୍କାର ସାଙ୍ଗମାନେ, ସନ୍ଧ୍ୟା ଆସିକି 7ଟା ବାଜିଲାଣି। ଏମାନେ ସନ୍ଧ୍ୟାବେଳେ ତ କିଛି ନା କିଛି ଖାଇବା ପାଇଁ ଆସିଲେ ଖୋଜିବେ। ସେଥିପାଇଁ ଭାବିଲି କ'ଣ କରିବି। କାଲି ବାବୁଙ୍କ ଅଫିସ୍ ଗଲାବେଳକୁ ମନ୍ଦିର ପାଖରେ ଗୋଟେ ବେଲ ଗଛ ଥିଲା। ବେଲ ଗଛରୁ ଗୋଟେ ବେଲ ଖସିକି ପଡ଼ିଥିଲା। ଆଉ ବେଲ ପଣାଟା ପେଟ ପାଇଁ ବହୁତ ଭଲ। ସେଥିପାଇଁ ଭାବିଲି ଯାଉଛି ଆଜି ବେଲଟାକୁ ପଣା କରିବି। ବେଲଟା ବହୁତ ବଡ଼ ଥିଲା ଆଉ ମିଠା ବି ବହୁତ ଥିଲା। ବେଲଟିକୁ ଭଲରେ ପାଣିରେ ତାକୁ ଚକଟିକି ତାର ସବୁଯାକ ଅଠା ଆଉ ତା ଯେଉଁ ଜଟା ଥିଲା, ତାକୁ ସବୁ ପାଣିରୁ ଛାଣିଦେଲି। ସେଥିରେ କଦଳୀ 2ଟା, ଗୋଲମରିଚ ଗୁଣ୍ଡ ଆଉ ରସଗୋଲା 4-5ଟା ଥିଲା, ପକାଇଦେଲି ଆଉ ତାକୁ ଭଲରେ ଚକଟା ଚକଟି କରିଦେଲି। ଆଉ ରସଗୋଲା ଚକଟିବା ପୂର୍ବରୁ ଗୋଟେ ଗ୍ଲାସ୍ ତାଙ୍କ ପାଇଁ ବାହାର କରିଦେଇଥିଲି, କାହିଁକି ନା ସେ ତ ମିଠା ଖାଇବେନି, ଆଉ ସେଥିପାଇଁ ତାଙ୍କ ପାଇଁ ଗୋଟେ ଗ୍ଲାସ୍ ଅଲଗା ବାହାର କରିଦେଇଥିଲି। ତାପରେ ମିଠାକୁ ଭଲ ଭାବରେ ଚକଟି ଦେଇଥିଲି ଆଉ କାଜୁ ଟିକେ ଗୁଣ୍ଡ କରିକି ପକାଇ ଦେଇଥିଲି ସେଥିରେ। ନଡ଼ିଆ ପକାଇ ନଥିଲି, କାହିଁକି ନା ନଡ଼ିଆ ପକାଇଲେ ଏମାନେ ଛୁଆମାନଙ୍କୁ ଖାଇବାକୁ ବହୁତ କଷ୍ଟକର। ଗୁଡୁଲୁ ଲାଡୁଲୁଙ୍କୁ ନଡ଼ିଆ ପକାଇଲେ ଭଲ ନୁହଁ, ସେଥିପାଇଁ ନଡ଼ିଆ ପକାଇ ନଥିଲି। ଆଉ ଏପଟେ ପଣା ରେଡ଼ି କରିଦେଇକି ବାବୁଙ୍କୁ ଗୋଟେ ଗ୍ଲାସ୍ ଦେଇ ଦେଇଥିଲି ଆଉ ଗୋଟେ ଗ୍ଲାସ୍ ମୁଁ ପିଇ ଦେଇଥିଲି। ସେଦିନ ପଣାଟାରୁ ଆଜି ପଣାଟା ବହୁତ ଭଲ ହେଇଛି। ଆମେ ପିଇବା ଭିତରେ ଗୁଡୁଲୁ ଲାଡୁଲୁ ବି ଆସିକି ପହଞ୍ଚି ଯାଇଥିଲେ। ତାଙ୍କୁ ବି ଗୋଟେ ଗୋଟେ ଗ୍ଲାସ୍ ଦେଇ ଦେଇଥିଲି ପିଇବା ପାଇଁ। ଗୁଡୁଲୁକୁ ତ ଭଲ ଲାଗିବ ପିଇବାକୁ, କିନ୍ତୁ ଲାଡୁଲୁକୁ ଟିକେ କଷ୍ଟ, ତଥାପି ସେ ପିଇଦେଲା। ବେଲପଣା ପିଇ ସାରିକି 2 ଜଣ ଯାକ ବସି ପଡ଼ିଲେ ପାଠ ପଢ଼ିବା ଲାଗି। ପାଠ ଗୁଡୁଲାର ଦିଆହେଇଛି, ଦେଖନ୍ତୁ, ନ୍ୟୁଜ୍ ପେପର୍ ମେକିଂ କରିବାକୁ। କେତେ ସୁନ୍ଦର ସେ ନ୍ୟୁଜ୍ ପେପର୍ ମେକିଂ କରିଛି, ଲାଗୁଛି ଯେମିତି ପ୍ରିଣ୍ଟ ଆଉଟ୍ କରାହେଇଛି।